ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ଭଲ୍ ଭଲ୍ରେ ଥିବେ ଆଉ ଖୁସିରେ ରହିବେ, ସ୍ୱାସ୍ଥ୍ୟରେ ରହିବେ। ଇଟା ଟାଇମ୍ ହେଲାନ 6:30, ଆଉ ମୁଇଁ ଆଜି ଗାଧି ବୁଡ଼ି କରି ଭାଗି ଆସିଛେଁ ସକାଳୁ। ଆମର୍ ଗାଁକେ ଆସିକରି କେବେ ଗାଧେ, ଫାର୍ଷ୍ଟ ଟାଇମ୍ ସକାଳୁ ଗାଛେଁ। କାଁ ଯେକି ମୋର୍ ମା ବାପା ଆସୁଛନ୍ ପୁରୀରୁ, ମାନେ ଭୁବନେଶ୍ୱର। ମୋର ବୁହେନ୍ ଯେନ୍ଟା ଏକ୍ଜାମ୍ ଦେଇଥିଲେ ସେଠାନୁ, ତ ଜଗନ୍ନାଥ ମୂର୍ତ୍ତି ଆନୁଛନ୍। ଜଗନ୍ନାଥ ମହାପ୍ରଭୁକେ ଆମେ ସ୍ୱାଗତ କରବାର୍ ଲାଗି କଲେଜ ସ୍କୁଲ୍ ସ୍ଥାପି କରି ସେମାନଙ୍କେ ସ୍ୱାଗତ କର୍ମୁ। ତ ମୋର ମା ବାପାମାନଙ୍କ ସାଙ୍ଗେ ବି ଆପଣମାନଙ୍କେ ଭେଟ କରାମି, କଥା କରାମି। ତ ଚାଲୁନ୍, ମୋର ମା ବାପା ଆସୁଛନ୍, କାଣା ଆଣିଦେଇଥିବେ ଆମର ଲାଗି ଆଉ ଆପଣମାନଙ୍କ ଲାଗି, ଚାଲୁନ୍ ଦେଖମା। ଆମେ ଏଇଟା ଯାଉଛୁ ହସ୍ପିଟାଲ, ଆମର ଏମରାମପୁର ହସ୍ପିଟାଲ ଯାଉଛୁ। ତୁ କାଁ କହିବୁ ଭାଇ? କୁକୁର ମାରି ଯାଉଛନ୍ତି ମନେ? ନାଇଁ ଏନ୍ତା ନାଇଁ। ଆମେ ଏଇଟା ରାମପୁର ଯାଉଛୁ ହସ୍ପିଟାଲ, ଟିକେ ଗାର୍ନିଆନ୍ ସ୍ପେଶାଲିଷ୍ଟ ଆସିଛି ବୋଲୁଛନ୍, ତ ସେଥିରେ ଟିକେ ଯାଇଛି ଚେକ୍ ହେମି ବୋଲି ଯାଉଛେ। ଆଉ ଖାଲି ମୋର ଫେସ୍ ଅଛି, ତ ଆମେ ହସ୍ପିଟାଲ ଆସିଥିନୁ ଚେକ୍ ପେ ଦେନୁ। ଆଉ ଏଇଟା କେତେ ଦେଲନ? 11:25। 11:25 ଆମେ ଭୋକ ଲାଗ୍ଲା ଟିକେ ମିଶନ, ତ ଆମେ ଟିଫିନ୍ ଏଇଟା କରୁଛୁ, ଦେଖା ଆମ ଘରେ ଆଉ କହିମି କାଁ ନାଇଁ। ଜମି ବାହାର ଭିତରେ ଅଛି, ଭିତରେ ମୁଗ ମନେ କରସୁଁ, ଏବେ ତ ଧାନ ଚାଷ କରାହେଉଛେ। ଏଇ ରାସ୍ତାରେ ସବୁଆଡ଼େ ରାସ୍ତା ଅଛି, ତ ଆମେ ହସ୍ପିଟାଲ ଯାଇଥିଲୁ ଗାର୍ନିଆନ୍ ସ୍ପେଶାଲିଷ୍ଟ ନେ ଦେଖେଇ ହେବାର୍ ଲାଗି। ତ ଦେଖେଇ ହେନୁ, ଆର୍ ଟାବ୍ଲେଟ୍ ଔଷଧ ପତର ଦେଲେ ବେବିର୍ ଲାଗେ,
ଆଉ ମୋର ଭାଇକେ ନେଇଥିନି ଆଉ ମୋର ହଜବେଣ୍ଡ ତୋର ଡ୍ୟୁଟି ଯାଇଛନ୍ ସେଥିର୍ ଲାଗି ମୋର ବାପା ଭାତ ଖାଉଛନ୍ ତ ମୋର ମା ବାପା ଡାକୁଛନ୍ ଭାତ ଖାଇବାର୍ ଲାଗି ତ ଚାଲନ୍ ମୋର ବାପାକେ ଦେଖିବେ ଆଉ ଭାତ ଖାଇ ଲୋସନ୍ ଶୁଇଛେ କାଣା ଦେଖିଥିବେ କାଣା ହେବୁ ରେ ଭାଇ ତୁଇ ତୁ କାଣା ହେବୁ ରାଇଡର୍ ହେବା ପୁରେ ଆରୁ ସୁପର ଏକ୍ସେଲ୍ ନେ ସୁପର ଏକ୍ସେଲ୍ ନେ ରାଇଡର୍ ହେବା ଏଇଟା ମୋର ମା କାଢୁଛି ଭାତ ଭାତ ମଟନ୍ ଏଇନେ ମୋର ବାପା ଖୋଉଛନ୍ ଯେ ମୋର ବି ବସିଲାର ଦେଖୁଛି ତାର ପିଲା କି ନି କେତେ ଅଧିକ ଭାତ ଖାଇଲେ ଭଲ ବୋଲବା ଆର କମ୍ ଭାତ ଖାଇଲେ ନାଇଁ ଖାଇଲା ବୋଲବା ହେତେ ଲାଗି ଆମେ ଚେକ୍ କରୁଛେ କି ନାଇଁ ଭାଇ ହଁ ଭଲ ଲାଗ୍ସି ତ ବାପା ଆମେ ମାନେ ଖାଇଲେ ଭାତ କେନ୍ତା ଲାଗ୍ସି ଭାଇରେ ମୋର ବି ଖୋଉଛି ଚାଲ ଆମେ ଭାତ ଖାଇମା ଭାତ ଭାତ ହାତ କରି ମଟନ୍ କେନ୍ତା ଦେଖାଯାଉଛି ଯେ ଦେଖୁନ ଗୋଟେ ଦିନ କୁକୁର ସବୁଦିନ ଲାଷ୍ଟ ନେ ଖାଇସି ଭାତ ଆମଟା ଦୁଇଟା ବି କେନି ଗୁମା କୁକୁର ନା କାଁ ନା ତ କୁକୁର ଯେନ୍ ମରିଗଲା ପପି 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 ଲାଇକ୍ ଶେୟାର ସବସ୍କ୍ରାଇବ କରିଦେବ ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ତ ଆପଣମାନେ ଦେଖିଲେ ବହୁତ ଟାୟାର୍ଡ଼ ହେଇକରି ଆମେ ରାମପୁର ଆସିଥିନୁ ମୋର ଭାଇ ସାଙ୍ଗେ ତ ଭାତ ଖାଇକରି ମୁଁ ରେଷ୍ଟ ନେଇଥିନି ରେଷ୍ଟ ନେଇକରି ଉଠିନି ଆଉ ଫ୍ରେଶ୍ ହେନି ଆର୍ ଟିକେ ଆମର ଗାଁ ବନାଡ଼ ଏଇଟା ବୁଲି ଆସିଛୁ ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ତ ଆଜି ଲାଗି ଏତିକି ଥିଲା ଆଶା କରୁଛେ ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ବା ଭଲ ଲାଗିଲା ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିଲା ବେଲ୍ ଆଇକନ୍ ଦେବା ଏବେ ବେଲ୍ ଆଇକନ୍ ଦେବା ଫଳରେ ଆପଣମାନଙ୍କ ପାଖକେ ପୁରା ମୁଇଁ ଭିଡ଼ିଓ ଛାଡ଼ିଲା ଉତରୁ ଜଲ୍ଦି କରି ଭିଡ଼ିଓ ପଲାବା ଆପଣମାନେ ଦେଖିପାରିବେ କମେଣ୍ଟ ନିହାତି କରିବେ ଆଉ ଆପଣମାନଙ୍କର ପାଖକେ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକରି ଆସମି ବ୍ଲଗ୍ ଆଣିକରି ଆସମି ଆମର ଆକ୍ଟରମାନଙ୍କର ଓଡ଼ିଆ ଆକ୍ଟରମାନଙ୍କର ବିଷୟରେ ହିନ୍ଦୀ ଆକ୍ଟରମାନଙ୍କର ବିଷୟରେ କହିମି ମୋର ହୋମ୍ ଟୁର୍ ଦେମି ମୋର ଗାଁ ହୋମ୍ ଟୁର୍ ମୋର ବାଇ ସାଙ୍ଗେ ଆଗର ପୁରୁଣା ଷ୍ଟୋରି କେତେଟା ଆପଣମାନଙ୍କର ସାଙ୍ଗେ ସେୟାର କରିମି କହିମି ଆଉ ବହୁତ ମସ୍ତ ଲାଗ୍ବା ତାପରେ ଦେଖା ହେମା ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ରହୁଛେ ଜୟ ମା ମାଣିକେଶ୍ୱରୀ।